ଦେଶରେ କରୋନା ଭାଇରସ୍ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଚାଲିବା ପରେ ବର୍ତ୍ତମାନ ପଞ୍ଚମ ପର୍ଯ୍ୟାୟକୁ କିପରି ବୃଦ୍ଧି କରାଯିବ ତାହା ଦେଖିବାକୁ ବାକି ରହିଲା ଏବଂ କିଛିଟା ଜିନିଷରେ ମଧ୍ୟ କୋହଳ କରାଯାଇଛି। ଦୁଇ ଦିନ ହେଲା ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ପାଞ୍ଚ ମିନିଟ୍ର ବନ୍ଦେ ମାତରମ ଗାନ କରିବେ ବୋଲି। ଆମେ ଆଜି ପହଞ୍ଚିଛୁ ଯେ କନୁଆଙ୍ଗା ବ୍ଲକରେ ସିଧାସଳଖ ଦେଖିବାକୁ ଚାହୁଁଛୁ ଯେ ବନ୍ଦେ ମାତରମ ଗାନ କରାଯାଇଛି ଏବଂ ପାଞ୍ଚ ମିନିଟ୍ ସୋସିଆଲ ଡିଷ୍ଟାନ୍ସର ଗାନ କରାଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ, ଆମ ସହିତ ଅଛନ୍ତି କନ୍ଧମାଳର ବିଜେଡି ସେକ୍ରେଟାରୀ ଯେ କୃଷ୍ଣ ମୋହନ ପାଣିନାଏକ, ତାଙ୍କୁ ବି ପଚାରି ବୁଝିବା ସାର୍, ଆପଣ କିପରି ଆଜି ବନ୍ଦେ ମାତରମ ଗାନ କରିଥିଲେ? ରିପୋର୍ଟର୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଦେ ମାତରମ ଆମେ ହନୁମାନ ବଜାର ତରଫରେ, ନୂଆ ବଜାର ତରଫରୁ ଏବଂ ଆମର ସମସ୍ତ ଦଳୀୟ ସମସ୍ତଙ୍କୁ ନେଇକି ଆମେ ହନୁମାନ ବଜାର ପାଖରେ ଏବଂ ହନୁମାନ ମନ୍ତ୍ରଙ୍କ ପାଖରେ ଆମେ ଗାନ କରୁଛୁ। ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ଡକ୍ଟର ଏବଂ ଆମର ପୁଲିସ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଯେଉଁ କରୋନା ପାଇଁ ଯେଉଁ ବୃଥାରେ ଯେଉଁ ମାନେ ମାନେ ବୃଥା ହେଇକି ଯେଉଁ କାମ କରୁଛନ୍ତି ସେ ସେମାନଙ୍କୁ ଆମେ ସମ୍ମାନ ସହିତ ତାଙ୍କୁ ଆମେ ଚେଷ୍ଟା କରୁଛୁ ଜିନିଷ ଆମର ଠିକ୍ ସୁଚାରୁରୂପେ। ନିଶ୍ଚିନ୍ତ ଭାବରେ ଆପଣ ଶୁଣିପାରୁଥିଲେ କି ଯେ କରୋନା ଯୋଦ୍ଧା ଭାବରେ ସରପଞ୍ଚ ଏବଂ ଡକ୍ଟର ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ସମ୍ବୋଧନା କରାଯାଇଛି। ଆମ ସହିତ ଅଛନ୍ତି ରୋହନୱାଙ୍ଗା ବଳ କଞ୍ଜାମେଣ୍ଡିର ସରପଞ୍ଚ ସାନିରା ପ୍ରଧାନ, ତାଙ୍କୁ ବି ପଚାରି ବୁଝିବା ସେ କିପରି କରୋନା ପ୍ରତି ଯୋଦ୍ଧା ଭାବେ ଅଛନ୍ତି ଏବଂ ଓଡ଼ିଆ ପ୍ରବାସୀମାନଙ୍କୁ କିପରି ସାହାଯ୍ୟ କରୁଛନ୍ତି, କ୍ୱାରେଣ୍ଟାଇନ୍ରେ କିପରି ସାହାଯ୍ୟ କରୁଛନ୍ତି। ସାର୍, ରିପୋର୍ଟର୍ ଅପଡେଟ୍କୁ ଆପଣ ସ୍ୱାଗତ କରୁଛନ୍ତି। ଆପଣ କିପରି କରୋନା ଯୋଦ୍ଧା ଭାବରେ ଅଛନ୍ତି, ଆପଣ କିପରି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି? ଧନ୍ୟବାଦ ଚନ୍ଦନ ଭାଇ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ଆଜି ବନ୍ଦେ ଉତ୍କଳ ଜନନୀ କରୋନା ଯୋଦ୍ଧା ଯଥା ଡକ୍ଟର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ବିଭାଗ, ପଞ୍ଚସ୍ତରୀୟ କର୍ମକର୍ତ୍ତା, ସରକାରୀ କର୍ମକର୍ତ୍ତା ଯେଉଁ ଆଉ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ତଥା ଅନ୍ୟାନ୍ୟ ଭଲଣ୍ଟିୟର୍ସ ଭାଇମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଉତ୍ସାହ କରିବା ନିମନ୍ତେ ଏହି ପ୍ରୋଗ୍ରାମ୍ର ଆୟୋଜନ କରାହୋଇଛି, ଯାହାକି ବିଶ୍ୱବିଦିତ ହେବ ବୋଲି ମୁଁ ଆଶା ରଖୁଛି। ନିହାତି ଭାବରେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ସଗର୍ବେ ଧନ୍ୟବାଦ ଅର୍ପଣ କରିବୁ ଏଇଥିପାଇଁ ଯେ ଆମର ଏଇ ଯେଉଁ ଯେତିକି ସାରା ପୃଥିବୀରେ ଯଦି ଅନୁଧ୍ୟାନ କରାଯାଏ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରି କୌଣସି ଜାଗାରେ କୌଣସି ନେତା ଏହି ପ୍ରକାର କାର୍ଯ୍ୟକ୍ରମ ଲୋକଙ୍କୁ ସାହାଯ୍ୟ କରିବା, ପ୍ରବାସୀମାନଙ୍କୁ ସାହାଯ୍ୟ କରିବା କିମ୍ବା ଗରିବ ଗୁରୁବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ଯୋଜନା ବିଶେଷ କରି ଫଳପ୍ରଦ ହୋଇନାହିଁ। ଏଇଟା ମୁଁ କାହିଁକି କହୁଛି ଯେ ଏଇ ଯେଉଁ ଓଡ଼ିଶା ପ୍ରଦେଶରେ ସଂକ୍ରମଣ ହାର କମିଛି, ମୃତ୍ୟୁ ହାର କମିଛି, କେବଳ ଏଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଗୁଆ ପଦକ୍ଷେପ, ତା ସହିତ ଶ୍ରୀଯୁକ୍ତ ମାନେ ପାଣ୍ଡିଆନ ସାର୍ଙ୍କର ଯେଉଁ ମାନେ ପଦକ୍ଷେପ, ସୁବ୍ରତ ବାଗ୍ଚି ଆଉ ଅନ୍ୟାନ୍ୟ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କର ସୁଚିନ୍ତିତ ମାନେ ଯୋଜନାକୁ ନେଇକି ଆଜି ଯେଉଁ ଆମେ ସଫଳତା ଆଡ଼କୁ ଯାଉଛୁ ଆଉ ଏହି କରୋନାରେ ବିଜୟ ହେବାକୁ ଯାଉଛୁ, ନିହାତି ଭାବରେ ମୁଁ ମାନେ ପୁନଃ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇକି ରହୁଛି। ନିଶ୍ଚିନ୍ତ ଭାବରେ ଆପଣ ଶୁଣିପାରୁଥିଲେ ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ସମ୍ମାନ ଦେଇଛନ୍ତି। ସାରା ବିଶ୍ୱରେ ଏ ଯେଉଁ କରୋନା ମହାମାରୀର ଭୟଙ୍କର ବିସ୍ତାର, ଭୟଙ୍କର ରୂପ ବିସ୍ତାର କରିଛି, ତା ଉପରେ ନେଇକି ଆଜିକୁ ଅଢ଼େଇ ମାସ ହେଲା ଯେଉଁ ଆମର କରୋନା ଯୋଦ୍ଧାମାନେ ଡକ୍ଟର୍ସ କୁହନ୍ତୁ ବା ମେଡ଼ିକାଲ ଷ୍ଟାଫ୍, ଆପଣ ପୋଲିସ କର୍ମଚାରୀ, ଯିଏ ସମସ୍ତେ ଦିନ ରାତି ଅହରହ ପରିଶ୍ରମ କରିକିରି ଆଜି ଯେଉଁ ସମସ୍ତଙ୍କୁ ସଚେତନ କରାଇ ସୁନ୍ଦର ଭାବରେ ତାଙ୍କର ଦାୟିତ୍ୱ ନିଭାଇଛନ୍ତି, ସେଥିପାଇଁ ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ବନ୍ଦେ ମାତରମ୍ର ଗୀତ ଗାନ କରିକିରି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ପ୍ରେରଣା ଥିଲା ଆଉ ସେହି ହିସାବରେ ଆମେ ମଧ୍ୟ ଆଜି ନୂଆଗାଁ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପ୍ରକାରେ ଆମେ ଏଇଠି ସମସ୍ତଙ୍କୁ ଏକଠା କରିଥିଲୁ, ଡାକିକିରି ସମସ୍ତଙ୍କୁ ସମ୍ମାନିତ କରିଛୁ ଆଉ ଡକ୍ଟର ଷ୍ଟାଫ୍ ଆଉ ପାରାମେଡ଼ିକାଲ ଷ୍ଟାଫ୍ ବାକି ଆମର ପୋଲିସ ଷ୍ଟାଫ୍ ସମସ୍ତଙ୍କୁ ଏଠି ସମ୍ମାନ କରିଛୁ। ଆମେ ସମସ୍ତେ ଏଇଠି ଆଜି ଜମା ହୋଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଇଏରେ ଆମେ ଧନ୍ୟବାଦ ଦେଉଛୁ, ତା ସହିତ କରୋନା ଯୋଦ୍ଧାମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। କରୋନା ହାରିବ, ଓଡ଼ିଶା ଜିତିବ, ବୁଢ଼ି ହସିବ, ଆମ ଓଡ଼ିଶା। ଧନ୍ୟବାଦ। ଦେଖୁଥିଲେ କନୁଆଙ୍ଗାରେ କିପରି ବନ୍ଦେ ମାତରମ ଗାନ କରାଯାଇଥିଲା। ଆମ ସାଙ୍ଗରେ ବିଜେଡି ସମସ୍ତ ବିଜେଡି କର୍ମଚାରୀ ଏବଂ ମେଡ଼ିକାଲ ଷ୍ଟାଫ୍ ଏବଂ ଥାନା ପ୍ରତିନିଧି ସମସ୍ତେ ଥିଲେ।
ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟର ସହ।